ହାଇ ଫ୍ରେଣ୍ଡସ୍, ଆପଣ ଦେଶ ବିଦେଶର କଏନ୍ ଦେଖିବାକୁ ଚାହୁଁଛନ୍ତି କି? ଆମର ଦେଶର ପୁରୁଣା କଏନ୍ ସହିତ ଆଉ ଅଲଗା ଦେଶର ବି ଗୁଡ଼ାଏ କଏନ୍ ଅଛି। ଦେଖୁଛି, ଦେଖନ୍ତୁ। ଏଇଟା ହେଲା ଆମର ଜବାହରଲାଲ ନେହେରୁ। ଏଇଟା ହେଲା ଆମର ଇଣ୍ଡିଆର 50 ପଇସା। ଏଇଟା ଆସୁଛି ଡଲାର, ୟୁଏସ୍ ଡଲାର, କ୍ୱାର୍ଟର ଡଲାର। ଏଇଟା ଆମେରିକାର। ଏଇଟା ଆସିଲା ଆମର ନେପାଳର 2 रुपये। 2 रुपये ଏଇଟା। ଏଇଟା 1 ଟଙ୍କା ଇଣ୍ଡିଆର। ଏଇଟା କୋଉ ଦେଶର କୋଉ ଭାଷାରେ ବି ଲେଖା ହେଇଛି ଜାଣି ହଉନି। ଏଇଟା ବି କୋଉ ଦେଶର ଏଇଟା ଜାଣି ହଉନି। ଏମିତି ୟାର ଡିଟେଲ୍ସ ଭିଡ଼ିଓ ୟାର ଡେସ୍କ୍ରିପସନରେ ଅଛି। ସେଠୁ ଆପଣ ଡିଟେଲ୍ସ ଗୁଡ଼ା ସବୁ ଡିଟେଲ୍ସ ଜାଣିପାରିବେ। ୟାର ସବୁ କଏନ୍ ଉପରେ ମୁଁ ଡିଟେଲ୍ସ ଦେଖେଇଛି। ଧନ୍ୟବାଦ।